ଭୁବନେଶ୍ୱର ଉପଖଣ୍ଡ ନହରକଣ୍ଟାରେ ମା ଗେହ୍ଲାଦେଈଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ହାଇଟେକ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଚେୟାରମ୍ୟାନ ଡକ୍ଟର ତିରୁପତି ପାଣିଗ୍ରାହୀ ଉପସ୍ଥିତ ରହି ମା ମଙ୍ଗଳାଙ୍କ ଦର୍ଶନ କରିଥିଲେ। ପବିତ୍ର ବିଶୁବ ସଂକ୍ରାନ୍ତିରୁ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଏବଂ ନାମଯଜ୍ଞ ଆରମ୍ଭ ହୋଇ ତିନି ଦିନ ପର୍ଯ୍ୟନ୍ତ ଚାଲିଥିଲା। କୋଭିଡ୍ ନିୟମ ମାନି ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। 1999 ମହାବାତ୍ୟାରେ ମାଙ୍କ ମନ୍ଦିରଟି ଭାଙ୍ଗିଯିବା ପରେ ବାହାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା। ଦୀର୍ଘ ବର୍ଷ ପରେ ନହରକଣ୍ଟା ଗ୍ରାମବାସୀ ଓ ବିବିଏମ୍ ଟିଭି ସହାୟତାରେ ମନ୍ଦିର ନିର୍ମାଣ କରାଯାଇ ପ୍ରତିଷ୍ଠା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଦର୍ଶନଙ୍କ ସହ ପ୍ରୀତି ପଙ୍କଜ ତ୍ରିପାଠୀ, ବିବିଏମ୍ ଟିଭି।